ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଖବର ମାଧ୍ୟମରେ ଆମେ ସବୁବେଳେ ପ୍ରୟାସ କରି ଆସିଛୁ ସମାଜର ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତି, ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀମାନଙ୍କ ସହିତ ସାକ୍ଷାତ କରି ସେମାନଙ୍କ ମତାମତକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ। ସେହି କ୍ରମରେ ଆମେ ଯୋଗାଯୋଗ କରିଥିଲୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଜଣେ ପୁରୁଖା ନେତା ଏବଂ ବିଶିଷ୍ଟ ସମାଜସେବୀ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ସହିତ। ସମାଜର ବିଭିନ୍ନ ସମସାମୟିକ ସମସ୍ୟାକୁ ନେଇ ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ, ସେଗୁଡ଼ିକ ସମ୍ପର୍କରେ ସେ ତାଙ୍କର ମତାମତ ଉପସ୍ଥାପନ କରିଥିଲେ। ଓଡ଼ିଶାରେ ସରକାର ପରିବର୍ତ୍ତିତ ହୋଇଛି। ନୂତନ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତେବେ ତାଙ୍କର କାର୍ଯ୍ୟଶୈଳୀକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ନାଇଁ ଶୁଣନ୍ତୁ, ଜଣେ ନୂତନ ଭାବେ ମୁଖ୍ୟମନ୍ତ୍ରୀ ଭାବେ 3 ମାସ ହେଇଛି, ତାଙ୍କର 50 ଦିନ ପୁରିଲା। ଆମେ ଏବେଠାରୁ ତାଙ୍କ ଉପରେ କୌଣସି ଗୋଟେ ଟୀକା ଟିପ୍ପଣୀ ଦେବା ଏଇଟା ଠିକ୍ ନାହିଁ। ଜଣେ ସାଧାରଣ ପରିବାରରୁ ଆସି ଜଣେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ଇଏ ଗୋଟେ ଧନ୍ୟବାଦର କଥା। କାହିଁକି ନିଶ୍ଚିତ ଭାବରେ ବିଜେପି ଦଳ ଗୋଟିଏ ସାଧାରଣ ପରିବାରର, ଗୋଟେ ଆଦିବାସୀ ପରିବାରର ଗୋଟେ ଜଣେ ଶିକ୍ଷକଙ୍କୁ ଆଣି ମୁଖ୍ୟମନ୍ତ୍ରୀ ଆସନରେ ବସେଇବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ବିରୋଧୀ ଦଳ ହେଇପାରୁ, ଆମେ କଂଗ୍ରେସ ଦଳର ହେଇପାରୁ, କିନ୍ତୁ ଏଇ ଯେଉଁ କାର୍ଯ୍ୟଟି କଂଗ୍ରେସ ସେମାନେ କରିଛନ୍ତି ଏହା ବହୁତ ବୁଦ୍ଧିମତାର ପରିଚୟ ଦେଇଛନ୍ତି। ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଶାସନ କରିଥିଲା ବିଜୁ ଜନତା ଦଳ ଏବଂ ଏହାର ନେତା ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେବେ ତାଙ୍କର ଏଇ ଦୀର୍ଘ ବର୍ଷର ଶାସନ କାଳ ସେ ସମ୍ପର୍କରେ ଆପଣଙ୍କର ମତ କ'ଣ? ନାଇଁ, ନବୀନ ବାବୁଙ୍କ ଶାସନଟା ଓଡ଼ିଶାରେ ଗୋଟେ କଳଙ୍କିତ ଅଧ୍ୟାୟ ମୁଁ କହିବି। କାହିଁକି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 14 ବର୍ଷରେ ଯାହା କରିଥିଲେ ଇଏ ଆଉ ପାଦେ ଆଗକୁ ଯାଇନାହାନ୍ତି। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାରେ 47ଟା ଶୀତଳ ଭଣ୍ଡାର ବସେଇଥିଲେ। ଏମାନେ ତାକୁ ସବୁ ଭାଙ୍ଗି ବିକି ଖାଇ 7ରେ ପହଞ୍ଚିଲେ। ସେଇଭଳି ଭାବରେ ଶିଳ୍ପ ପାଇଁ ସେ ଯେତିକି ହୋଟେଲକୁ ଶିଳ୍ପର ମାନ୍ୟତା ଦେଇଥିଲେ, ଆପଣ ଦେଖିବେ 14 ବର୍ଷର ଯେଉଁ ଶାସନ କାଳରେ ଯାହା ସବୁ ସେ କରିଥିଲେ, ଚିନି କଥା କୁହନ୍ତୁ, ଚିନି କଳ ଓଡ଼ିଶାରେ 11ଟା ଚିନି କଳ ହେଇଥିଲା, ଓଡ଼ିଶାରେ 7ଟା ସ୍ପିନିଂ ମିଲ୍ ହେଇଥିଲା, କପା ଚାଷୀମାନଙ୍କ ପାଇଁ ଏସବୁ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ନେତା ଥିଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେଭଳି ନେତା ନବୀନ ପଟ୍ଟନାୟକ ନୁହନ୍ତି। ନବୀନ ବାବୁଙ୍କର ଗୋଟେ ଭିଜନ ଅଛି, ଏ କଥାକୁ ମୁଁ ଆଜି ପର୍ଯ୍ୟନ୍ତ 25 ବର୍ଷ ଭିତରେ କେବେ ଦେଖିନି। ସତ କହିବାରେ ମୋର କିଛି ଜ୍ଞାନୀ ବା ଭର୍ତ୍ତୁହରି ଗୋଟେ ଶ୍ଲୋକ କହିଛନ୍ତି, ନିନ୍ଦନ୍ତୁ ନୀତି ନିପୁଣା ଯଦିବା ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶ୍ୟତୁ ବା ଗଚ୍ଛନ୍ତୁ ଯଥେଷ୍ଟ। ନୀତିବାନ ଲୋକମାନେ ଆମକୁ ନିନ୍ଦା କରନ୍ତୁ ବା ପ୍ରଶଂସା କରନ୍ତୁ, ଆମ କାନ୍ଧରେ ଲକ୍ଷ୍ମୀ ରୁହନ୍ତୁ ବା ପଳେଇ ଯାଆନ୍ତୁ, ଆମର ଆଜି ମରଣ ହେଉ ବା ଯୁଗ ପରେ ମରଣ ହେଉ, କିନ୍ତୁ ଆମେ ସତ୍ୟ ନ୍ୟାୟ କଥାଟି ଅବିଚଳିତ ଭାବରେ କହିବା, ଏଥିରେ କିଛି କହିବାର ନାହିଁ। ନବୀନ ବାବୁଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଲିଡର, is a ladder, ଭଗବାନଙ୍କର ଅସୀମ କୃପା ପ୍ରାରବ୍ଧ ବିଜୁ ପଟ୍ଟନାୟକର ପୁଅ ହିସାବରେ ସିଏ ଆସି ଜୀବନରେ ସେ କାହାକୁ ହାତ ଟେକିକି ପାଣି ଗ୍ଲାସ୍ ଦେଇଛନ୍ତି 52 ବର୍ଷ ଭିତରେ? ନା, ତାଙ୍କର ପ୍ରାରବ୍ଧ ଥିଲା। ବାପା 6 ବର୍ଷ 6 ମାସ ମୁଖ୍ୟମନ୍ତ୍ରୀରେ କେତେ ମାଡ଼ ଗାଳି ସାରା ଓଡ଼ିଶାରେ, ଟେକା ପଥର ଫୁଲକୁଣ୍ଡ କେତେ ଖାଇଛି ସେ ଲୋକ, ଖାଇକି 6 ବର୍ଷ 6 ମାସ ଜୀବନରେ ପାଣି ଗ୍ଲାସ୍ କାହାକୁ ନ ଦେଇଥିବା ଲୋକ 24 ବର୍ଷ ମୁଖ୍ୟମନ୍ତ୍ରୀ। ଇଏ ହେଉଛି ପ୍ରାରବ୍ଧ। ଯଦି ଗୋଟେ କ'ଣ ଥାଏ ବୋଲିକି କାହାରି ବିଶ୍ୱାସ ହେଉନାହିଁ, ସେଇ ଗୋଟିକ ନବୀନ ପଟ୍ଟନାୟକ ହେଉଛି ପ୍ରାରବ୍ଧର ମୂର୍ତ୍ତିମନ୍ତ ପ୍ରତୀକ। ଅନେକ ସାମାଜିକ ସଂଗଠନ ସହିତ ନିଜକୁ ଜଡ଼ିତ ରଖି ସମାଜ ସେବା କ୍ଷେତ୍ରରେ ଅଗ୍ରଣୀ ଭୂମିକା ବହନ କରୁଥିବା ଜଣେ ବିଶିଷ୍ଟ ସମାଜସେବୀ ଡକ୍ଟର ଚିଦାତ୍ମିକା ଖଟୁଆ, ଯିଏକି ଆଜିର ଖବରର ମୁଖ୍ୟ ପରିଚାଳନା ଦାୟିତ୍ୱରେ ମଧ୍ୟ ଅଛନ୍ତି, ତାଙ୍କ ସମ୍ପର୍କରେ ଆପଣ କ'ଣ କହନ୍ତି? ନା ନା ନା, ସେ ଜଣେ ବର୍ତ୍ତମାନ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ମହିଳାମାନେ ଆଗକୁ ଆସି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସାମାଜିକ ସ୍ତରରେ, ବିଶେଷ ଭାବରେ ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ତଳେ ପଡ଼ିଥିବା ମହିଳାମାନଙ୍କର ଉନ୍ନତି ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତା ଭିତରେ ମୁଁ ଲକ୍ଷ୍ୟ କରିଛି ଡକ୍ଟର ଖଟୁଆଙ୍କୁ ମୁଁ ଜଣେ ଆଗଧାଡ଼ିର ନାରୀ ନେତ୍ରୀ ଭାବରେ ଗ୍ରହଣ କରେ। ଆଉ ତାଙ୍କ ସହିତ ତାଙ୍କର ଯେଉଁ କୋ ପାର୍ଟନର୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଜାଣିଛି। ସେମାନଙ୍କୁ ଓଡ଼ିଶାରେ ଯେଉଁ ପ୍ରଭାବଶାଳୀ ସାମାଜିକ ସ୍ତରରେ ଯେଉଁ କାର୍ଯ୍ୟ କରୁଛନ୍ତି ଯେଉଁ ମାଆ ମାନେ, ଭଉଣୀମାନେ, ତା ଭିତରେ ଡକ୍ଟର ଖଟୁଆ, ଅନ୍ୟମାନେ ମଧ୍ୟ ଅଛନ୍ତି, ଶ୍ରାବଣୀ ପଟ୍ଟନାୟକ, ଏଭଳି ତାଙ୍କର ଯେଉଁ ଗୋଷ୍ଠୀ ଅଛି ସେମାନେ ବହୁତ ଭଲ କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ଆହୁରି ଭଲ କାର୍ଯ୍ୟ କରିବେ, କାରଣ ଅନେକ ଲୋକ କାର୍ଯ୍ୟ କରନ୍ତି ଦେଖେଇ ହେବା ପାଇଁ, କିନ୍ତୁ ଅନେକ ଲୋକ କାର୍ଯ୍ୟ କରନ୍ତି ଭିତରେ ରହି କାର୍ଯ୍ୟ କରନ୍ତି। ସେ ଭିତରେ ରହି କାର୍ଯ୍ୟ କରିବା ଲୋକମାନଙ୍କ ଭିତରେ ମୁଁ ଡକ୍ଟର ଖଟୁଆଙ୍କୁ ଦୀର୍ଘ ଦିନ ଧରିକି ଲକ୍ଷ୍ୟ କରିଛି। ତାଙ୍କର କାର୍ଯ୍ୟପ୍ରଣାଳୀ, ତାଙ୍କର ଦକ୍ଷତା ମୋତେ ବହୁତ ଭଲ ଲାଗେ। ତାଙ୍କୁ ମଧ୍ୟ ମୋର ଏଇ ଅବସରରେ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ତାଙ୍କୁ ଆହୁରି ଆଗକୁ ଯିବା ପାଇଁ ସବୁ ପ୍ରକାର ଶୁଭେଚ୍ଛା ଦିଅନ୍ତୁ, ଅଭିନନ୍ଦନ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।